हाय एबे आमे बीच आसछु बुलिबा पाई आमे पूरा टायर्ड हो जाइछु ସେଥିପାଇଁ କିଛି ବି ବ୍ଲଗ ସୁଟ୍ କରିପାରିନି। ଆପଣ ଯଦି ପାରୁଛନ୍ତି ଏନର୍ଜି ଡ୍ରିଙ୍କ ବି ଟିକେ ଟିକେ ବହୁତ ପେସେନ୍ସ ନାହିଁ ଆଉ ବହୁତ ଟାୟର୍ଡ ହେଇଯାଇଛୁ। ଗୋଟେ ଦୁଇ ଦିନ ଟ୍ରେନରେ ବସିକି ଆସିକି ଏଠି ବିଲକୁଲ ରେଷ୍ଟ ନେଇନୁ। ତାପରେ ସକାଳୁ ଗାଧେଇ ପାଧେଇ ଆସିଗଲୁ ବୁଲିବା ପାଇଁକି। ଏବେ ଜଷ୍ଟ ବୁଲିକି ଏବେ ସନ୍ଧ୍ୟା 7ଟା ବାଜିବ। ଦେଖନ୍ତୁ ଆମର ଓଡ଼ିଶା ପଟ ସାଇଡ଼ରେ ସନ୍ଧ୍ୟା 7ଟା ବେଳକୁ ପୁରା ରାତି ହେଇଯାଏ। ଏବେ ଜଷ୍ଟ ସୂର୍ଯ୍ୟ ଅସ୍ତ ହେଇଛନ୍ତି। ବହୁତ ଭଲ ଜାଗାଟା ଅଛି। ଆକ୍ଚୁଆଲି କ'ଣ କି ମୋ ଦେହ ବିଲକୁଲ ବି ଠିକ୍ ଲାଗୁନି, ମୁଁ ଭିଡ଼ିଓ ସୁଟ୍ କରିପାରୁନି। ସେଥିପାଇଁକି ଆମେ ଏବେ ଆସିଛୁ ଏ ବିଚ୍ଟା ବୁଲିବା ପାଇଁକି। ତ ସୂର୍ଯ୍ୟ ଟିକେ ଅସ୍ତ ହେଇଯାଇଛନ୍ତି ବୋଲି ଏତେ ଖାସ୍ ଲାଗୁନି। ସୂର୍ଯ୍ୟ ଟିକେ ଅସ୍ତ ନ ହେଇଥିଲେ ବହୁତ ଭଲ ହେଇଥାନ୍ତା, ଫଟୋ ଫଟୋ ସୁଟ୍ ହେଇପାରିଥାନ୍ତା। କିଛି ବି ହେଇପାରିବନି ଏବେ। ଛାଡ଼, ମୁଁ ବିଚ୍ଟା ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆଉ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ କେମିତି ହେଇଛି। ଥ୍ୟାଙ୍କ ୟୁ। बहुत भल लगुच बीचटा, एटा बहुत बढ़िया है। आपण मैंने निश्चिंत आसबे ये बुलवाई कि एत सारा एक्चुअली बहुत खरा हो किसी वीडियो बन होनी। तो बहुत ये सारा फोटो सब उठाऊँ से समस्ते। मैडम आमर रील बनाऊे